ନାଇଁ ଏକା ତମେ ଯେ କମ୍ପାନୀରେ ଖାଉଛ ଖାଇବାଟା କେମିତି ହେଇଛି? ଆଜି ଆଜି ତମେ କମ୍ପାନୀରେ କ'ଣ ଖାଇଲ? ପାମ୍ପଡ଼ 2 ପିସ୍ ଖାଇଲି, ଅଣ୍ଡା ହେଇଥିଲା, ଆଉ ସମ୍ବର ହେଇଥିଲା, ଆଉ ଦହି କାଞ୍ଜି ହେଇଥିଲା, ଆଉ ତ ଭାତ ଆଉ ଘିଅ ବି ଭେଣ୍ଡି ଭଜା ହେଇଥିଲା। ଭେଣ୍ଡି ଭଜା ଟିକେ ହେଇଥିଲା। ଭେଣ୍ଡି ଭଜା ଗୁଣ୍ଡୁଳି ଭଜା ଆଉ ଦହି ସମ୍ବର ପାଣି ଆଉ ରୁଟି ରୁଟି ହେଇଥିଲା, ଘିଅ ବି ଥିଲା। ଆମେ ଘିଅ ଖାଇଲୁ, ପେଟଟା ଗରମ ହେଇଛି, ଆମେ ଘିଅ ଖାଇଲୁ। ଆଉ ତମେ ଯେ କାଲି ଯାଇଥିଲ ଅଣ୍ଡା ତମେ କେତେଟା କାଲି ଖାଇଥିଲ? ଅଣ୍ଡା 2ଟା ନା କମ୍ପାନୀରେ ଅଣ୍ଡା ଜଣକା ଗୋଟେ ଲେଖା, ତମେ କେମିତି 2ଟା ଘିନି ଆସିଲ? ମତେ ମୁଁ ଜାଣିଛି ଆଉ ତମେ ଭାତ କେତେଥର ନେଉଛ? ଥର ଖାଇସାରିଲା ପରେ 2 ଥର ଗଲା ସାମ୍ନାରେ ଆଉ ହେଲା ଅଣ୍ଡାଟା ଆଉ ପାମ୍ପଡ଼ 2ଟା ନାଇଁ ଆଣିଛି। କାଲି ହେଇଥିଲା ଗାଜର ଫାଜର ବନ୍ଧାକୋବି ପଡ଼ି ହେଇଥିଲା ଗୋଟେ, ନେପାଳୀ ତୁ ଯିବୁ ନା? ଆଉ ଗୋଟେ ହେଇଥିଲା ଅଣ୍ଡା କଦଳୀ ହେଇଥିଲା। ପୁରୀ ପୁରୀ ଖାଇଛ? ପୁରୀ କମ୍ପାନୀରେ କ'ଣ କେଉଁ କାମ କରୁଛ ତୁମେ? ମୁଁ ଏଠି ହାର କରୁଛି ଶୁଣ, ଏଇ ମ୍ୟାନେଜର ସାହେବ ପୋଷ୍ଟ ଅଛି ମୋର। ଆଉ ଦି ଦିନ ପରେ ଆସିବ ବସିବ। ମୁଁ ତ କାଲି ତମକୁ ଦେଖୁଥିଲି ତମେ କପଡ଼ା ନେଇ କ'ଣ ମେସିନ୍ ପୁଛୁଥିଲ ନା କ'ଣ? ସେଟା ବି ଆସିଲେନି ନା, ବୁଝେଇ ନା କପଡ଼ା ହାତରେ ପଡ଼ିଥିଲା, ନେପାଳୀ ପିନ୍ଧିଥିଲା ମତେ ହାତ ଧରିଥିଲା। ଆପଣଙ୍କର କିଛି ଅସୁବିଧା ହଉଛି କି? ବାପୁ ଗୁଣ୍ଡି ଖାଇଛି, ଚୁପେଇ ଖାଇଛି, ତୋଟା ନାକି ମୋର ଡ୍ୟୁଟି ଅଛି କର। ଖାଇସାରିଲା ପରେ ଘରକୁ ପଳେଇ ଆସିବ। ଟିକେ ମାନେ ମରା ଯିବ, ମରାଯିବ ଆବଶ୍ୟକତା ନାହିଁ, ତମେ ଖାଇଦବ ପେଟା ଘରକୁ ପଳେଇ ଆସିବ। ଖାଇଦେଲେ ଘରକୁ ପଳେଇ ଆସିଲେ। ସେ ମିଛଟା ଗୁଳାନି, ମିଶ୍ଚରଟା ଗୁଳାନି, ମିଶ୍ଚର ଆଉ ପିଆଜ ଗୁଳାନି, ଖାଇଦିଅ। ତମକୁ ନିଦ ହବନି ଖାଇବାକୁ, ନ ଖାଇବା ନେପାଳ ହେଲା ତାର ହେଲା 32 ସାଇଜ ପ୍ୟାଣ୍ଟ, ଇଏ ଆଣିଛି 38 ସାଇଜ ପ୍ୟାଣ୍ଟ, ମାନେ ଜାଣିଥାଉ ବାପା ବୟସ ହେଇଗଲା।